ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଶଙ୍କର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗାଁ ସଫାର ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଆମ ଗାଁକୁ ଆସିବାକୁ ଯାଉଛନ୍ତି ଦଣ୍ଡ ମହାପ୍ରଭୁ, ମାନେ ଏବେ ଦଣ୍ଡ ପାଳନ ମାସ ଚାଲିଛି। ତ ଆମ ଗାଁକୁ ଗାଦିଶ୍ୱରରେ ଆଉ ଆସିବେ ଦୂରରୁ କେଉଁ ଗୋଟେ ଦଣ୍ଡ। ତ ଦୁଇଟା ଦଣ୍ଡ ଆସିବେ, ଯେହେତୁ ଆମ ଗାଁରେ ଟିକେ ବେଶୀ ସଫାସୁଫି କରିବାର ଥିଲା। ତ ଆମ ଗାଁରେ ଯେହେତୁ 108 ଘର, ତ ସେଇଥିପାଇଁ 108 ଘରୁ ଜଣେ ହେଲେ 108 ଜଣ ସବୁ ସଫା କରିବାରେ ଲାଗି ଯାଇଥିଲେ ଚାରିଆଡ଼େ। ଦେଖନ୍ତୁ, ଆମେ ବି ଇଆଡ଼େ ବୁଲୁଛୁ। ଦେଖନ୍ତୁ, ଆମ ସାନ୍ତ ବାବା ଦାଦା ସମସ୍ତେ ଲାଗିଥିଲେ। ଆହୁରି ଗାଁର କେତିକି ଯାହା ଲୋକ ସବୁ ସଫା କରୁଥିଲେ। କିନ୍ତୁ ଆମର ବି ଟିକେ ସଫା କରିବାକୁ ଇଚ୍ଛା ହେଇଥିଲା, ସେଇଥିପାଇଁ ଆମେ ବି ପଳେଇ ଆସିଥିଲୁ ସେଇଠିକି ସଫା କରିବା ପାଇଁ। ଦେଖନ୍ତୁ, ପୁରା ଏ ତଡ଼ ଜାଗା ପୁରା କେତେ ଗଛ ଥିଲା, ସବୁ ହାଣାହାଣି କରି ସବୁ ସଫା କରିଦେଇଛନ୍ତି। ତାପରେ କେତେ ସମୟ ସଫା କଲା ପରେ ଫାଇନାଲି ଆମେ ଆଗକୁ ବଢ଼ି ଚାଲିଥିଲୁ। ତାପରେ ଏଇ ଭାଇ ଜଣଙ୍କୁ କହିଲେ, ଆସ ଟିକେ ପୋଖରୀ ଆଡ଼େ ଯିବା, କ'ଣ ବଲ୍ ଫଲ୍ ପଡ଼ିଥିବ ଦେଖିବା, ଖୋଜିବା। ତ ଆମେ ଏ ଭାଇମାନଙ୍କ କଥାରେ ପଡ଼ି ମୁଁ ଯାଇଥିଲି ଯେ, କିନ୍ତୁ ସେଠି ଗୋଟେ ବୋଲି ବଲ୍ ପଡ଼ିନଥିଲା, ଖାଲି ଅଣ୍ଡାଳି କରିଦେଲୁ। ତାପରେ ଯାହା ବି ସବୁ ଅଳିଆ ସଫା ହେଇଥିଲା ନା, ସବୁଟିକ ନିଆଁ ଲଗେଇ ପୋଡ଼ିବାରେ ଲାଗିଗଲେ ଆମ ଗାଁର ଲୋକମାନେ। ତାପରେ ସବୁ ପୋଡ଼ାପୋଡ଼ି ସରିଯାଇଥିଲା। ତାପରେ ଆଉ କିଛି ଅଳିଆ ରହିଯାଇଥିଲା, ଯେହେତୁ ଏଇ ଭାଇ ଜଣଙ୍କୁ କହିଲେ ମୁଁ ଯାଉଛି ଉପରକୁ କାଢ଼ିଦେବି। ତାପରେ କାଢ଼ିଦେଲା ପରେ ଆମେ ପଳେଇଥିଲୁ ଏଇଠିକି। ତାପରେ ଏଇଠି କିଛି ସମୟ ନିଆଁ ଲଗେଇଲୁ। ଆଜିରେ